ଦିଲ୍ଲୀରେ ଏବେ ବିଭିନ୍ନ ପ୍ରକାର ଟେଷ୍ଟ ପ୍ରଥମେ ହେବ, ତେଣୁ ବହୁତ କ୍ରିଟିକାଲ ଅବସ୍ଥାରେ ଅଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ତେଣୁ ବିଭିନ୍ନ ପ୍ରକାର ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ଡୋନର ଠିକ୍ ହେଲା ପରେ ତାପରେ ହିଁ ଟ୍ରିଟମେଣ୍ଟଟି ଆରମ୍ଭ ହେବ। କ୍ରିଟିକାଲ ଅଛି ଏବଂ ମୁଁ ନିର୍ବଚ୍ଛିନ୍ନ ଭାବରେ ମୁଁ ସେମାନଙ୍କ ଫ୍ୟାମିଲି ସହିତ ଟଚ୍ରେ ଅଛି ଏବଂ ସାମୂହିକ ଭାବରେ ସମସ୍ତେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସିନିୟର ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଏବଂ ଅନ୍ୟମାନେ ମଧ୍ୟ ଯିଏ ଯାହା ନିଜର ସାଧ୍ୟ ମୋତେ ସାହାଯ୍ୟ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛୁ ପ୍ରଭୁଙ୍କ ନିକଟରେ ଯେ ଏଭଳି ଜଣେ ସୁନ୍ଦର ଅଭିନେତା, ଏତେ ଭଲ ଅଭିନେତା, ଭଲ ମଣିଷ ଜଣେ, ସେ ପୁଣି ଫେରି ଆସନ୍ତୁ ଆମ ଗହଣକୁ, ଭଲ ହେଇକି ଫେରି ଆସନ୍ତୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରାର୍ଥନା କରିବା ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ ଚିଣ୍ଟୁ ଭାଇ ଖୁବ୍ ଜଲ୍ଦି ଭଲ ହେଇ ଆମ ଗହଣକୁ ଫେରି ଆସନ୍ତୁ। ଆଜି ଓଡ଼ିଶା କୁଇନ୍ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ଏବଂ ନିଶ୍ଚିତ ଭାବରେ ଏଭଳି ପ୍ରତିଯୋଗିତା ହେଲେ ଅଧିକରୁ ଅଧିକ ଟ୍ୟାଲେଣ୍ଟେଡ୍, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ସେମାନେ କେବଳ ସୁନ୍ଦରତାର ପ୍ରତିଯୋଗିତା ନୁହେଁ, ଏଠି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି ବୋଲି ମୁଁ ଯାହା ଶୁଣିଲି। ବିଭିନ୍ନ ପ୍ରକାର କୋଶ୍ଚିନ୍ସ ପଚରା ହେଉଛି, ବିଭିନ୍ନ ପ୍ରକାର ରାଉଣ୍ଡ ହେଉଛି ଏବଂ ଏସବୁ ପରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ସେଇମାନେ ହିଁ ଓଡ଼ିଶା କୁଇନ୍ ହେବେ। ତେଣୁ ଆଜିର ଦିନରେ ନିଶ୍ଚିତ ଭାବରେ ମୋ ତରଫରୁ ସମସ୍ତ ପ୍ରତିଯୋଗୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଏବଂ ଯେଉଁମାନେ ମଧ୍ୟ ଏ କାର୍ଯ୍ୟକ୍ରମଟିକୁ ଆୟୋଜିତ କରୁଛନ୍ତି ସେମାନଙ୍କୁ ମଧ୍ୟ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦିଲ୍ଲୀରେ ଏବେ ବିଭିନ୍ନ ପ୍ରକାର ଟେଷ୍ଟ ପ୍ରଥମେ ହେବ, ତେଣୁ ବହୁତ କ୍ରିଟିକାଲ ଅବସ୍ଥାରେ ଅଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ତେଣୁ ବିଭିନ୍ନ ପ୍ରକାର ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ଡୋନର ଠିକ୍ ହେଲା ପରେ ତାପରେ ହିଁ ଟ୍ରିଟମେଣ୍ଟଟି ଆରମ୍ଭ ହେବ। କ୍ରିଟିକାଲ ଅଛି ଏବଂ ମୁଁ ନିର୍ବଚ୍ଛିନ୍ନ ଭାବରେ ମୁଁ ସେମାନଙ୍କ ଫ୍ୟାମିଲି ସହିତ ଟଚ୍ରେ ଅଛି ଏବଂ ସାମୂହିକ ଭାବରେ ସମସ୍ତେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସିନିୟର ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଏବଂ ଅନ୍ୟମାନେ ମଧ୍ୟ ଯିଏ ଯାହା ନିଜର ସାଧ୍ୟ ମୋତେ ସାହାଯ୍ୟ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛୁ ପ୍ରଭୁଙ୍କ ନିକଟରେ ଯେ ଏଭଳି ଜଣେ ସୁନ୍ଦର ଅଭିନେତା, ଏତେ ଭଲ ଅଭିନେତା, ଭଲ ମଣିଷ ଜଣେ, ସେ ପୁଣି ଫେରି ଆସନ୍ତୁ ଆମ ଗହଣକୁ, ଭଲ ହେଇକି ଫେରି ଆସନ୍ତୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରାର୍ଥନା କରିବା ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ ଚିଣ୍ଟୁ ଭାଇ ଖୁବ୍ ଜଲ୍ଦି ଭଲ ହେଇ ଆମ ଗହଣକୁ ଫେରି ଆସନ୍ତୁ। ଆଜି ଓଡ଼ିଶା କୁଇନ୍ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ଏବଂ ନିଶ୍ଚିତ ଭାବରେ ଏଭଳି ପ୍ରତିଯୋଗିତା ହେଲେ ଅଧିକରୁ ଅଧିକ ଟ୍ୟାଲେଣ୍ଟେଡ୍, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ସେମାନେ କେବଳ ସୁନ୍ଦରତାର ପ୍ରତିଯୋଗିତା ନୁହେଁ, ଏଠି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି ବୋଲି ମୁଁ ଯାହା ଶୁଣିଲି। ବିଭିନ୍ନ ପ୍ରକାର କୋଶ୍ଚିନ୍ସ ପଚରା ହେଉଛି, ବିଭିନ୍ନ ପ୍ରକାର ରାଉଣ୍ଡ ହେଉଛି ଏବଂ ଏସବୁ ପରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ସେଇମାନେ ହିଁ ଓଡ଼ିଶା କୁଇନ୍ ହେବେ। ତେଣୁ ଆଜିର ଦିନରେ ନିଶ୍ଚିତ ଭାବରେ ମୋ ତରଫରୁ ସମସ୍ତ ପ୍ରତିଯୋଗୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଏବଂ ଯେଉଁମାନେ ମଧ୍ୟ ଏ କାର୍ଯ୍ୟକ୍ରମଟିକୁ ଆୟୋଜିତ କରୁଛନ୍ତି ସେମାନଙ୍କୁ ମଧ୍ୟ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।